ଆଜି ହଠାତ୍ ଘଟଗାଁରେ କାହିଁକି କ'ଣ ପାଇଁ? ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛି ଆମର ମୋ ଜୀବନର ପ୍ରଥମ ଫିଲ୍ମ ରହସ୍ୟ। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ଆଦିତ୍ୟ ସାର୍କୁ ଆଉ ତା ସହ ପ୍ରେମ ଭାଇକୁ। ଆମେ ବହୁତ ଆଗରୁ ବିଶ୍ୱାସ କରିଥିଲୁ ଏଇ ଜିନିଷଟା, କିନ୍ତୁ ଆଜି ସଫଳତାର ଗୋଟେ ପାହାଚ ଆମେ ପହଞ୍ଚି ସାରିଛୁ। ଆଉ ଯାହା ବି ହବ ଆମର ସାର୍ ଅଛନ୍ତି ଭୁବନେଶ୍ୱର ସାର୍, ଆଉ ତାଙ୍କର ଦ୍ୱାରା ଆମର ଏଇ ରହସ୍ୟ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ମିଳିବ। ରହସ୍ୟର ରହସ୍ୟ କ'ଣ, ତ ନିଶ୍ଚିତ ଭାବରେ ଅପେକ୍ଷା କରନ୍ତୁ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁଥିରେ ମୁଁ ନିଶ୍ଚିତ ଭାବରେ ବହୁତ କିଛି ଏ ମୁଭିରେ ମୋତେ ଶିଖିବା ପାଇଁ ମିଳିବ। ଆଉ ଅଭିନେତା ଯେଉଁଟାକି ମୁଖ୍ୟ ଅଭିନେତା ଭାବରେ ମୁଁ ଅଭିନୟ କରୁଛି, ମୋ ସାଙ୍ଗରେ ଅଛନ୍ତି ପ୍ରଜ୍ଞା ମ୍ୟାମ୍ ଆଉ ଗୋଲ୍ଟି ମ୍ୟାମ୍ ଅଛନ୍ତି। ବହୁତ ମଜା ଲାଗିଲା। ଆଜି ଜଗଜ୍ଜନନୀ ମା ତାରିଣୀଙ୍କର ପାଖରେ ଏଇଠୁ ଆରମ୍ଭ ହେଉଛି କି? ଆଜ୍ଞା, ନିଶ୍ଚିତ ଭାବରେ ଆମେ କେନ୍ଦୁଝର ମାଟି ଯେହେତୁ ମା ତାରିଣୀଙ୍କ ମା ପାଖରୁ ଆମେ ଶୁଭାରମ୍ଭ କରିଛୁ। ଆଜି ଆମର ଶୁଭ ମୁହୂର୍ତ୍ତ ଅଛି। ଆଉ ମାଆଙ୍କ ଆଶୀର୍ବାଦ ନେଇକି ଆମେ ଆଗକୁ ବଢ଼ିବୁ। କେତେ ଦିନ ଲାଗିବ ଭାବୁଛନ୍ତି? ଟାର୍ଗେଟ୍ ତ ଅଛି 1 ମନ୍ଥ, କିନ୍ତୁ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେତେ କମ୍ ସମୟରେ ଆମେ ଚେଷ୍ଟା କରିବୁ। ଆଉ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣେଇବି। ଆଉ ସମସ୍ତେ ମୋ ସହ ସାଥ ଦେବେ। ଆଉ ବହୁତ ଜଲ୍ଦି ଆମେ ପ୍ରୋଜେକ୍ଟଟାକୁ ଯେମିତି ସାରିବୁ, ବହୁତ ଜଲ୍ଦି ଆପଣ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ପାଇବେ। କେଉଁ ପ୍ରକାର ଅଛି ଚଳଚ୍ଚିତ୍ରଟି? ଟିକେ ସର୍ଟକଟ୍ରେ। ଚଳଚ୍ଚିତ୍ର ଆମର ରହସ୍ୟ ଯେମିତି ରହିଛି, ଏଟାର ରହସ୍ୟର ବହୁତ କିଛି ରହସ୍ୟ ରହିଛି। ତ ସବୁ ଯଦି ଏଇଠି କହିଦେବି ତ ଆପଣମାନେ ଆକୁ ଇଏକି ଯିବେନି। ତ ନିଶ୍ଚିତ ଭାବରେ ଆପଣମାନେ ଅପେକ୍ଷା କରନ୍ତୁ ରହସ୍ୟର ରହସ୍ୟ ଜାଣିବା ପାଇଁ। ଥରୁଟିଏ ଆପଣମାନେ ଆସିବେ ଆଉ ଦେଖିବେ, ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦେବେ।